ବର୍ଷା ଆରମ୍ଭରୁ ସେମାନଙ୍କର ଗୋଟେ ଗୋଟେ ଅଭିଳାଷ ଥିଲା ଯେ ଆମେ ସାର୍ ପୁରୀ ଯିମୁ ସାର୍ ଆମକୁ ଟିକେ ପୁରୀ ନେଇକି ଦର୍ଶନ କରନ୍ତୁ, ଆଉ କେଉଁଠିକି ଆମେ ଯିବୁ ପିକ୍ନିକ୍ କରୁଛୁ, ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ନିଶ୍ଚିତ ଭାବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ବହୁତ ଆଗ୍ରହ। ଆପଣଙ୍କର ମଧ୍ୟ ଥିବ, ମହାପ୍ରଭୁଙ୍କ ସହିତ ଅନେକ ଅନୁଭୂତି ଥିବ। ଅନୁଭୂତି ନିଶ୍ଚିତ ଅଛି। ଆଜିର ଅନୁଭୂତି କହୁଛି, ଆଜି ସକାଳୁ ମୁଁ ଠାକୁରଙ୍କୁ ମାନେ ଆରମ୍ଭରୁ ଠାକୁରଙ୍କୁ ଡାକିଥିଲି, ପିଲାମାନଙ୍କୁ କେମିତି ଭଲରେ ନେଇକି ଦର୍ଶନ କରେଇବି। ଏତେ ସୁନ୍ଦର ଭାବରେ ମୋ ପାଇଁ ବ୍ୟବସ୍ଥା କରିଛନ୍ତି, ସୁନ୍ଦର। ଏ ପୁରୀରେ ମୋର ବନ୍ଧୁମାନେ ଅଛନ୍ତି, ଆମ ପାଇଁ ସୁନ୍ଦର ଭାବରେ ମାନେ ଗୋଟେ ଘର ଠିକ୍ କରିଦେଇଛନ୍ତି, ତିନିଟା ଲାଟ୍ରିନ୍। ସମସ୍ତେ ପିଲାମାନେ ଆରାମରେ ଗାଧେଇ ଟଏଲେଟ୍ କରିକି ଆରାମରେ ପହଞ୍ଚିଲେ, ଟିକିଏ କାହାର ଅସୁବିଧା ହେଇନି। ଏଇ ହେଉଛି ପ୍ରଭୁଙ୍କର ଲୀଳା। ଆସିବା ପୂର୍ବରୁ ଯେଉଁଟା ଭାବିନଥିଲେ ସେଇଟା ଏଠି ଆସି ପାଉଛନ୍ତି। ନିଶ୍ଚିତ। ଆଇଠି ମୋ ପାଖରେ ନନା ଅଛନ୍ତି, ବିପିନ ପ୍ରତିହାରୀ ନନା, ଯିଏକି ମୋର ମାନେ ସବୁଠାରୁ ଅତି ଅନ୍ତରଙ୍ଗ ଏବଂ ସବୁ ମୁହୂର୍ତ୍ତରେ ମୋ ପାଇଁ ଅଛନ୍ତି, ସାହାଯ୍ୟ କରିବା ପାଇଁ, ସବୁ ଠାକୁରଙ୍କ ପାଇଁ ଦର୍ଶନ କରିବା ପାଇଁ ସବୁଥିରେ ଅଛନ୍ତି ସେ। ନିଶ୍ଚିତରେ ପିଲେ କେମିତି, ଆରେ ଯେଉଁ ମହାପ୍ରଭୁଙ୍କ ପ୍ରତି ଜଗନ୍ନାଥଙ୍କୁ ଦର୍ଶନ କରିବ, କେତେ ଖୁସି ପିଲେ? ଯେ ଆପଣମାନେ ସମସ୍ତେ ଦେଖୁଥିବେ, ଇଏ ହେଉଛି ସେ ଦୃଶ୍ୟ, ଯେଉଁ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ମନରେ ଉତ୍ସାହ ରହିଛି, ଜୟ ଜଗନ୍ନାଥର ସେ ଯେଉଁ ଧ୍ୱନି। ପ୍ରତ୍ୟେକ ଦିନ ତ ଏମିତି ଅନେକ ଭକ୍ତ ଏଠି ପ୍ରକମ୍ପିତ ହୁଏ ବଡ଼ଦାଣ୍ଡରେ, ସିଂହଦ୍ୱାରରେ, କିନ୍ତୁ ଇଏ ଟିକିଏ ନିଆରା ଦୃଶ୍ୟ, କାରଣ ଯେଉଁ ଛୋଟ ଛୋଟ ପିଲା ଶୀତରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଏବଂ ୟାଙ୍କ ଭିତରେ ଜଗନ୍ନାଥ ପ୍ରୀତି ରହିବା, ଇଏ ହେଉଛି ବଡ଼ କଥା। ଏବଂ ଯେଉଁ ଉତ୍ତର ପିଢ଼ି ରହିଛନ୍ତି, ସେମାନେ ମଧ୍ୟ ଏ ସଂସ୍କୃତି, ଏ ଧର୍ମ ପ୍ରତି ବିଶ୍ୱାସୀ, ଇଏ ଏଠି ପରିପ୍ରକାଶ ହେଉଛି। ଟିକେ ଅନ୍ୟ ପିଲାମାନେ କିଏ ଅଛନ୍ତି, କିଏ ଝିଅ କ'ଣ ନା? ସାଇସ୍ମିତା ବେହେରା। ହଁ, ମହାପ୍ରଭୁଙ୍କୁ ବିଷୟରେ ଅନେକ କିଛି ଜାଣିଥିବେ, ସେଇଥିପାଇଁ କି ଦେଖିବାକୁ ବୋଧହୁଏ ମନ ହେଇଥିବ? ବହୁତ ଆଗ୍ରହ ଅଛି ଠାକୁର ଦେଖିବାକୁ, କାରଣ ମୁଁ କେବେ ଆସିନି, ଏବେ ମୁଁ ଆସିକି ମୁଁ ବହୁତ ଖୁସି ଅଛି। ଯେତେବେଳେ ସାର୍ ପ୍ଲାନ୍ କଲେ ଯେ ଜଗନ୍ନାଥ ମନ୍ଦିର ଯିବା, ଶ୍ରୀମନ୍ଦିର ଯିବା, ତମମାନଙ୍କ ଭିତରେ କେତେ ଖୁସି ସବୁ ଥିଲା? ଆମେ ମାନେ ସବୁ ଛୁଆ ଯାହା ପୁରା ଏକାଠି ହେଲୁ ନା, ଆମେ ନିଶ୍ଚୟ ଯିବା ଜଗନ୍ନାଥ ଠାକୁର, ଆଉ କେଉଁଠି ଯିବା ନା, ଆମେ ନିଶ୍ଚୟ ଜଗନ୍ନାଥ ମନ୍ଦିର ହିଁ ଯିବା। ଜାଗା ସବୁ ବୁଲିବ? ଆମେ ଲିଙ୍ଗରାଜ ମନ୍ଦିର ବୁଲିମୁ, ଧଉଳି ସ୍ତୂପ ବୁଲିମୁ, ଆଉ କୋଣାର୍କ ବୁଲିବୁ, ଆଉ ଖଣ୍ଡଗିରି, ଉଦୟଗିରି, ପ୍ଲାନେଟୋରିୟମ। ଆଜ୍ଞା, ଆପଣ ଅନେକ ବେଳୁ ପ୍ରମ୍ପ୍ଟିଂ କରୁଛନ୍ତି, ଶୁଣିବା ଟିକେ ଶୁଣିବା ଟିକେ ଆପଣ। ଯାହା ହଉ, ବହୁତ ଧନ୍ୟବାଦ। ଯାହା ହଉ, ପ୍ରଭୁଙ୍କର ବହୁତ ଲୀଳା, ବଡ଼ ଲୀଳା ସେଇଟା। କେବେ ବି ମର୍ଣ୍ଣିଂ ଦର୍ଶନ ମୁଁ ଏତେ ଥର ଆସିଛି, ବି ମର୍ଣ୍ଣିଂ ଦର୍ଶନ କରିନି କେବେ, ପିଲାମାନଙ୍କ ସହିତ ଆସିକି ପ୍ରଥମେ ମୁଁ ହେଉଛି ମର୍ଣ୍ଣିଂ ଦର୍ଶନ, ଠାକୁରଙ୍କର ଯାହା ନୀତି କି ଅନ୍ୟାନ୍ୟ ମୁଁ ପ୍ରଥମେ ଦେଖିବି, ତେଣୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ପିଲାମାନଙ୍କୁ ବି ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ପିଲାମାନେ ବି ଯେତେବେଳୁ ନିଷ୍ପତ୍ତି ନିଆଗଲା, ପିଲାମାନେ ଏକାନ୍ତ କହିଲେ ଆମେ କେବଳ ହିଁ ଆମର ଓଡ଼ିଶାର ବଡ଼ ଠାକୁର ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମ ଓଡ଼ିଆ ଧର୍ମର ସଂସ୍କୃତି, ତେଣୁ ତାଙ୍କୁ ହିଁ ଆମେ ସେଇ ଧାମକୁ ଯିବୁ, ସେଇଠି ହିଁ ଦେଖା କରିବୁ। ଧନ୍ୟବାଦ।